ପୋଲିସ ହାତରେ ଫେସବୁକ୍ର ଫେକ୍ ସୁନ୍ଦରୀ। ଭୁବନେଶ୍ୱରରୁ ବନ୍ଧା ହେଲେ ଫେସବୁକ୍ର ଏଞ୍ଜେଲ ପ୍ରିୟା। ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଫେକ୍ ଆକାଉଣ୍ଟ ଖୋଲି ଏକାଧିକ ଯୁବକଙ୍କୁ ଲୁଟୁଥିଲେ ଏହି ଯୁବତୀ। ସୁନ୍ଦରୀ ବେଶ ଧରି ପ୍ରେମ ଜାଲରେ ଫସାଉଥିଲେ ଯୁବକଙ୍କୁ। ଫେସବୁକ୍ରେ ନିଜ ଫଟୋ ନ ଦେଇ ଅଜଣା ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। କେତେବେଳେ ନିଜକୁ ଡାକ୍ତର, କେତେବେଳେ ଇଞ୍ଜିନିୟର ତ କେବେ ଅଭିନେତ୍ରୀ କହି ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ପ୍ରିୟଙ୍କା। ପରେ ଟଙ୍କା ନେଇ ଛୁ ମାରୁଥିଲା। ଶହୀଦନଗର ପୋଲିସ ହାତରେ ଗିରଫ ପରେ ଜବତ ହୋଇଛି 1,33,000 ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ, ବ୍ୟାଙ୍କ ପାସ୍ବୁକ୍ ସହ ଚେକ୍ବୁକ୍। ଫେସବୁକ୍ର ଏହି ଫେକ୍ ସୁନ୍ଦରୀ କେତେ ଜଣଙ୍କୁ ଠକିଛି ସେ ନେଇ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଚଳାଇଛି। ପ୍ରିୟଙ୍କାଙ୍କ ଘର ବାଣପୁର ନିକଟ ନାଚୁଣୀ ଗାଁରେ ବୋଲି ଜଣାପଡ଼ିଛି। ତେବେ ଟଙ୍କା ନେବା ପରେ ଆକାଉଣ୍ଟ ବନ୍ଦ କରିଦେଉଥିଲା ପ୍ରିୟଙ୍କା। କେହି ଭିଡିଓ କଲ୍ କଲେ ଘରେ ଥିବା ବାହାନା କରି ଫୋନ୍ ଉଠାଉନଥିଲା। ତେବେ ମାଷ୍ଟର ମାଇଣ୍ଡ ପ୍ରିୟଙ୍କାକୁ ଆଜି ଗିରଫ କରାଯାଇଛି। ତେବେ ଫେକ୍ ଆକାଉଣ୍ଟ ଖୋଲି ଚୁନା ଲଗାଉଥିଲା ଯୁବକଙ୍କୁ ପରିଶେଷରେ ଆଜି ବନ୍ଧା ହେଲା ଫେକ୍ ଫେସବୁକ୍ କୁଇନ୍। ବ୍ୟୁରୋ ରିପୋର୍ଟ ଫ୍ରମ୍ ଷ୍ଟାର୍ ଟିଭି।